ଭୟ ଆସିଲେ ହିଁ ଲୋକେ ସଚେତନ ହୁଅନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେ ଭୟ ରାଉରକେଲାବାସୀଙ୍କ ମନରେ ଦେଖିବାକୁ ମିଳିନି। କାରଣ ଯଦି ମୁଁ ଲଗାତାର ଆପଣଙ୍କୁ କହିଆସୁଛି, ୟା ପୂର୍ବ ବର୍ଷ ଯଦି କଥା ଦେଖିବା, ଯେଉଁ କରୋନାର ଫାଷ୍ଟ ଟ୍ରେନ୍ କଥା ଦେଖିବା, ତେବେ ସୁନ୍ଦରଗଡ଼ ଆଉ ରାଉରକେଲାର ସ୍ଥିତି ସାଂଘାତିକ ଥିଲା। ଠିକ୍ ଏହି ସମୟରେ ପ୍ରତ୍ୟେକ ଦିନ ଶହ ଶହ କରୋନା ପଜିଟିଭଙ୍କ ସଂଖ୍ୟା ସାମ୍ନାକୁ ଆସୁଥିଲା ରାଉରକେଲା ସହରରୁ। ତ ଏବେ ମଧ୍ୟ ଧୀରେ ଧୀରେ ଲଗାତାର ସେ ସ୍ଥିତି ଆଡ଼କୁ ଗତି କରୁଛି, ରାଜ୍ୟ ଗତି କରୁଛି, କରୋନା ଗ୍ରାଫ ବଢ଼ିବାରେ ଲାଗିଛି। ଯଦିଓ ଏପର୍ଯ୍ୟନ୍ତ ରାଉରକେଲା ସହରର ଯେଉଁ ଗୋଷ୍ଠୀ ସଂକ୍ରମଣ, ଯେଉଁ କମ୍ୟୁନିଟି ସ୍ପ୍ରେଡ୍ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି, ତେବେ ଯେଉଁ ଏନ୍ଆଇଟିରୁ ପାଖାପାଖି 14 ଜଣ ପଜିଟିଭ୍ ଆସିଛନ୍ତି, ତାଙ୍କର ଟେଷ୍ଟ ପାଖାପାଖି ଆହୁରି ମଧ୍ୟ 2000 ଟେଷ୍ଟ ବାକି ଅଛି। ମାତ୍ର 800 ଟେଷ୍ଟ ଏପର୍ଯ୍ୟନ୍ତ କରାହେଇଛି, ଅନ୍ୟାନ୍ୟ ଛାତ୍ରଛାତ୍ରୀଙ୍କ ଟେଷ୍ଟ ଏପର୍ଯ୍ୟନ୍ତ ସରିନି। ତେବେ ସମସ୍ତଙ୍କର ଟେଷ୍ଟ ସରିଲା ପରେ ଏ ଗ୍ରାଫ ଆହୁରି ବଢ଼ିବ ବୋଲି ଯାହା ଆଶଙ୍କା କରାହେଉଛି। ଏ ନେଇ ମଧ୍ୟ କାଲି ଏନ୍ଆଇଟିରେ ଯେଉଁ ବୃଦ୍ଧଦର ବୈଠକ ଘଟିଥିଲା, ତା ପାଇଁ ଏକ ସର୍ଭେଲାନ୍ସ ଟିମ୍ ମଧ୍ୟ କରାହେଇଛି, ଟେଷ୍ଟ ସଂଖ୍ୟା ବଢ଼ାଯାଇଛି। ଲଗାତାର ଅତିରିକ୍ତ ଜିଲ୍ଲାପାଳ ଆଉ ଜିଲ୍ଲାପାଳ ଗସ୍ତ କରୁଛନ୍ତି, ଏନ୍ଆଇଟି ବରିଷ୍ଠ ଅଧିକାରୀଙ୍କ ସହିତ ଡିସ୍କସନ୍ କରୁଛନ୍ତି ଏ ବିଷୟରେ, କେମିତି ଏନ୍ଆଇଟିର ଛାତ୍ରଛାତ୍ରୀମାନଙ୍କୁ ଯେଉଁ ସଂକ୍ରମଣର ଯେଉଁ ଟ୍ରେସ୍ କରିହେବ, ଆଉ ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରିହେବ, ଆଉ ତାଙ୍କର ଟେଷ୍ଟ ମଧ୍ୟ ବଢ଼ାଇହେବ। ଅନ୍ୟପଟେ ଯଦି ଆମେ ରାଉରକେଲା ସହର କଥା କହିବା, ଯେହେତୁ ରାଉରକେଲା ସହର ଏକ ସୀମାନ୍ତ ସହର, ଝାଡ଼ଖଣ୍ଡ ଆଉ ଛତିଶଗଡ଼କୁ ଲାଗିଛି ଏହାର ବର୍ଡର, ତେଣୁକରି ଏଠି ଲୋକମାନଙ୍କର ଯେଉଁ ଅନ୍ୟ ରାଜ୍ୟରୁ, ଝାଡ଼ଖଣ୍ଡ ଏବଂ ଛତିଶଗଡ଼ରୁ ଏ ରାଉରକେଲା ସହରକୁ ଅଧିକାଂଶ ଲୋକ ପ୍ରତ୍ୟେକ ଦିନ ଯିବା ଆସିବା କରିଥାନ୍ତି। ତେବେ ୟା ଉପରେ କିଭଳି ରୋକ ଲଗାଇବ ପ୍ରଶାସନ, ସେ ଦିଗରେ ଏପର୍ଯ୍ୟନ୍ତ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରାଯାଇନି। ଯଦିଓ ପ୍ରଶାସନିକ ଅଧିକାରୀମାନେ କହୁଛନ୍ତି ଆମେ ବର୍ଡରରେ ଚେକିଂ କରୁଛୁ, ଅନ୍ୟାନ୍ୟ ଚେକିଂ କରୁଛୁ, କିନ୍ତୁ ଚେକିଂ ବ୍ୟବସ୍ଥା ଯେମିତି ଦୃଢ଼ ହେବା କଥା, ସେ ଚେକିଂ ବ୍ୟବସ୍ଥା ଏପର୍ଯ୍ୟନ୍ତ ନଜରକୁ ଆସିନି, ସାମ୍ନାକୁ ଆସିନି, ଯାହା ଅନ୍ୟ ଏକ କାରଣ ହୋଇପାରେ ଆଗାମୀ ଦିନରେ ସଂକ୍ରମଣର ସଂଖ୍ୟା ବୃଦ୍ଧି ପାଇବା ନେଇ। ତେବେ ଆଉ ଯେଉଁ ଲୋକଙ୍କ କଥା ରହିଲା, ଲୋକ ଏପର୍ଯ୍ୟନ୍ତ ବେପରୁଆ, ସମ୍ପୂର୍ଣ୍ଣ ଭାବରେ ଲୋକ ସଚେତନ ହୋଇନାହାନ୍ତି, ଲୋକଙ୍କ ମନରେ ସେ ଭୟ ଦେଖିବାକୁ ମିଳିନି। କାରଣ ଏକ ପ୍ରକାର ଲୋକମାନେ ଭୁଲିଗଲେଣି, କରୋନା ପଳେଇଗଲାଣି ବୋଲି ତାଙ୍କ ମନରେ ଏକ ପ୍ରକାର ଆଶା ବାନ୍ଧିଲାଣି। ତେଣୁକରି କିନ୍ତୁ ଯେଉଁ ଦ୍ୱିତୀୟ ଲହର ଏପର୍ଯ୍ୟନ୍ତ ଲୋକଙ୍କ ମନରେ ଭୟ ସୃଷ୍ଟି କରିନି, ଯାହାର ସଚେତନତାର ମଧ୍ୟ ଘୋର ଅଭାବ ରହିଛି। ତେବେ ପ୍ରଶାସନିକ ସ୍ତରରେ ସଚେତନ କରାହେଉଥିଲେ ମଧ୍ୟ ତାହା ଯଥେଷ୍ଟ ନୁହେଁ। ଏନ୍ଫୋର୍ସମେଣ୍ଟର ଯେଉଁ କଥା କହିବା ଆମେ, ଏନ୍ଫୋର୍ସମେଣ୍ଟ ସେମିତି ଦେଖିବାକୁ ମିଳୁନି, ଯେମିତି ମାସ୍କ ଚେକିଂ କଡ଼ାକଡ଼ି ହେବା କଥା, କିମ୍ବା ଯେଉଁ ଜନଗହଳିପୂର୍ଣ୍ଣ ସ୍ଥାନ। ଆପଣ କଣ କହିବା କଥା ଯେ ପ୍ରଶାସନିକ ସ୍ତରରେ ଆପଣ ସେତିକି ତତ୍ପରତା ଦେଖୁନାହାନ୍ତି? ଆମେ ଜାଣିଛନ୍ତି ଯେ ଆପଣ ଯଦି କହିବେ କି ପ୍ରଥମ ଲହରରେ ଆମେ ଦେଖିବାକୁ ମିଳିଥିଲା ଯେ ଯେତେବେଳେ ସ୍ଥିତି ବିଗିଡ଼ିବାକୁ ଲାଗିଲା, ସେତେବେଳେ ପ୍ରଶାସନ ତତ୍ପରତା ଦେଖେଇଲା, କଡ଼ା ଚେକିଂ କଲା, କିଭଳି ଯେଉଁ ଅମାନିଆ ରହିଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଗଲା। କିନ୍ତୁ ଗୋଟିଏ ପଟେ କେନ୍ଦ୍ର ସରକାର କହୁଛନ୍ତି ବର୍ତ୍ତମାନ ସ୍ଥିତି ସାଙ୍ଘାତିକ ହେବାକୁ ଲାଗିଛି, ଏବେଠାରୁ ସଚେତନ ହେବାକୁ ପଡ଼ିବ, ବିଭିନ୍ନ ରାଜ୍ୟମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଉଛି ଯେ କାର୍ଯ୍ୟାନୁଷ୍ଠାନ କଟକଣାକୁ ଠିକ୍ ରୂପେ କରିବା ପାଇଁ। କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି, ସେ ଶେଷ ଥର ପାଇଁ ଜାଣିବାକୁ ଚାହିଁବି ଯେ ରାଉରକେଲାରେ ପ୍ରଶାସନର ତତ୍ପରତାକୁ ଆପଣ କିଭଳି ଦେଖୁଛନ୍ତି? ନିଶ୍ଚିତ ଭାବେ ନିବେଦିତା, କେନ୍ଦ୍ର ସରକାରଙ୍କ ତରଫରୁ ବାରମ୍ବାର ରାଜ୍ୟକୁ, ସମସ୍ତ ରାଜ୍ୟକୁ ନିର୍ଦ୍ଦେଶ ଦିଆହେଉଛି ଆଉ ଅନୁରୋଧ ମଧ୍ୟ କରାହେଉଛି କରୋନାର ଯେଉଁ ଦ୍ୱିତୀୟ ଲହରକୁ କଣ୍ଟ୍ରୋଲ କରିବା ଦିଗରେ ଠୋସ୍ ପଦକ୍ଷେପ ନେବା ପାଇଁ ଆଉ ଯେଉଁ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। କିନ୍ତୁ ଯେଉଁ ପ୍ରଶାସନିକ ସ୍ତରରେ ଯେଉଁ ଲୋକାଲ ଆଡମିନିଷ୍ଟ୍ରେସନ, ଏକୁ ନେଇ ଯେତେ ତତ୍ପର ହେବା କଥା, ସେ ତତ୍ପରତା ଏପର୍ଯ୍ୟନ୍ତ ପ୍ରକାଶ ପାଉନି। କାରଣ ସେମାନଙ୍କ ଲୋକଙ୍କୁ କେବଳ ସଚେତନ ହିଁ କରାଉଛନ୍ତି, ସବୁବେଳେ ଦେଖାଯାଇଛି ଯେପର୍ଯ୍ୟନ୍ତ ସ୍ଥିତି ବିଗିଡ଼ିବ, ଯେତେବେଳେ ଏନ୍ଫୋର୍ସମେଣ୍ଟ ନହେବ, ଯେତେବେଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେତେବେଳେ ବେପରୁଆ କେବେ ସାବାଡ଼ ହୋଇନଥାନ୍ତି। ତେଣୁକରି ସେ ଏନ୍ଫୋର୍ସମେଣ୍ଟ ଏପର୍ଯ୍ୟନ୍ତ ଦେଖିବାକୁ ମିଳିନି।